ଯେତେବେଳେ ଆମେ ମହାକୁମ୍ଭକୁ ଯାଇଥିଲୁ ସେତେବେଳେ ସବୁ ସ୍ଥାନରେ ଆରାମ ଏବଂ ସୁବିଧା ଥିଲା। ବର୍ତ୍ତମାନ ପରିସ୍ଥିତି ନ କହିବା ଭଲ। ଏବେ ବୃଦ୍ଧମାନଙ୍କ ପାଇଁ ରକ୍ଷଣାବେକ୍ଷଣ ହେଉନା କାହିଁକି ତାହା କମ୍ ପଡ଼ିବ। ଅସମ୍ଭାଳ ଭିଡ଼, ଠେଲାପେଲା ଆଉ ଟ୍ରାଫିକ୍ ଜାମ୍ ଏସବୁ ବୟସ୍କମାନଙ୍କ ପାଇଁ ବହୁତ କଷ୍ଟସାଧ୍ୟ ହୋଇପଡ଼ିଛି। ମନେ ପକାଅ ଗତ ଥର କଥା, ଯେତେବେଳେ ଜଣେ ବୃଦ୍ଧ ଜେଜେମା ଅଲଗା ହୋଇଯାଇଥିଲେ। ଯଦି ସେ ଠିକ୍ ସମୟରେ ସାହାଯ୍ୟ ନ ପାଇଥାନ୍ତେ ତେବେ କ'ଣ ଯେ ହୋଇଥାନ୍ତା ତାଙ୍କ ଅବସ୍ଥା। ରାମୁ, ତୁ ଏକଦମ ଠିକ କଥା କହୁଛୁ। ବରିଷ୍ଠମାନଙ୍କ ସକାଶେ ଆମେ ଏଇ ସବୁ କଥାକୁ ଅଣଦେଖା କରିପାରିବା ନାହିଁ, କରିବା ଉଚିତ ହେବ। ହଁ, ପ୍ରଥମ ପଦକ୍ଷେପ ତ ଏହା ହେବ ଯେ ଯେତେବେଳେ ଆମେ ମହାକୁମ୍ଭ ପରି ଏକ ବିଶାଳ ଆୟୋଜନକୁ ଯିବା ସେତେବେଳେ ଆମେ ଆମର ଯୋଜନାଗୁଡ଼ିକୁ ଆଗୁଆ କରିବା ଉଚିତ। ବରିଷ୍ଠମାନଙ୍କ ସହିତ ଭ୍ରମଣ କରିବା ସମୟରେ ଆମେ ନିଶ୍ଚିତ କରିବା ଉଚିତ ଯେ ସେମାନଙ୍କର ଏକ ପରିଚୟ